ଇଣ୍ଟରନ୍ୟାସନାଲ କ୍ରିକେଟର ବର୍ତ୍ତମାନ ଯେଉଁ ନିୟମ ରହିଛି ତାହାକୁ ନେଇ ପୁଣି ଥରେ ସୋହେବ ଅଖତର ନିଜ ପ୍ରଶ୍ନ ରଖିଛନ୍ତି। ସୋହେବ ଅଖତର ଏହା ମଧ୍ୟ କହିଛନ୍ତି ଯେ ସଚିନ ଯଦି ଆଜିର ଜମାନାରେ କ୍ରିକେଟ ଖେଳିଥାନ୍ତେ ତେବେ ଆଜି ସଚିନଙ୍କ 1 ଲକ୍ଷରୁ ଅଧିକ ରନ୍ ହୋଇଥାନ୍ତା। ସୋହେବ ଅଖତର ବର୍ତ୍ତମାନର ଇଣ୍ଟରନ୍ୟାସନାଲ କ୍ରିକେଟକୁ ନେଇ ଯେଉଁ ନିୟମ ରହିଛି ତାହାକୁ ନେଇ ବାର ବାର ପ୍ରଶ୍ନ ଉଠାଉଛନ୍ତି ଏବଂ କଣ୍ଟ୍ରୋଭର୍ସି ମଧ୍ୟ ହେଉଛି। ଏହି ନୂଆ ନିୟମକୁ ନେଇ ସୋହେବ ଅଖତର କହିଛନ୍ତି ଯେ ଏହି ନିୟମ କେବଳ ବ୍ୟାଟ୍ସମ୍ୟାନମାନଙ୍କ ଫେଭରରେ ରହିଛି। ପୂର୍ବ ପାକିସ୍ତାନ ବୋଲର ସୋହେବ ଅଖତର ୟୁଟ୍ୟୁବ ଚ୍ୟାନେଲରେ ଏହି ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଆଗକୁ ଏହା ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆପଣ ଓଡିଆଇ କ୍ରିକେଟ 2ଟି ନୂଆ ବଲ୍ ସହ ଖେଳନ୍ତି, କିନ୍ତୁ ବର୍ତ୍ତମାନ ନିୟମ ଆହୁରି କଡ଼ା ବନାଯାଇଛି ଏବଂ ଆପଣ ଏହି ସମୟରେ ବ୍ୟାଟ୍ସମ୍ୟାନମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ଆପଣ ଏବେ 3 ରିଭ୍ୟୁ ସିଷ୍ଟମ ମଧ୍ୟ ରଖିଛନ୍ତି ଏବଂ ଯଦି ଏହି ନିୟମ ସଚିନଙ୍କ ସମୟରେ ଥାଆନ୍ତା ତେବେ ସେ 1 ଲକ୍ଷରୁ ଅଧିକ ରନ୍ କରିଥାନ୍ତେ। ସୋହେବ ଅଖତର ସଚିନଙ୍କୁ ନେଇ କହିଛନ୍ତି ଯେ ସଚିନ ନିଜ ଏରାରେ ବହୁତ କଷ୍ଟ ବୋଲିଂର ସାମ୍ନା କରିଛନ୍ତି, ମୋତେ ବାସ୍ତବରେ ସଚିନଙ୍କ ଉପରେ ଦୟା ଆସୁଛି। ସେ ବିଗିନିଂରେ ୱାସିମ୍ ଅକ୍ରମ ଏବଂ ୱାକର ୟୁନୁସ୍ଙ୍କ ବିପକ୍ଷରେ ଖେଳିଛନ୍ତି, ସେ ସେନ୍ ୱାନ୍ଙ୍କ ବିପକ୍ଷରେ ଖେଳିଛନ୍ତି ଏବଂ ବ୍ରେଟଲିଙ୍କ ଭଳି ବୋଲରଙ୍କୁ ମଧ୍ୟ ସାମ୍ନା କରିଛନ୍ତି ଏବଂ ପରେ ସେ ଆଗାମୀ ପିଢ଼ିର ଫାଷ୍ଟ ବୋଲରଙ୍କୁ ମଧ୍ୟ ସାମ୍ନା କରିଛନ୍ତି। ସେଥିଯୋଗୁଁ ହିଁ ମୁଁ ସଚିନଙ୍କୁ 1 ଶାନଦାର ବ୍ୟାଟ୍ସମ୍ୟାନ୍ ମଧ୍ୟ ମାନୁଛି। ସୋହେବ ବାଉନ୍ସରର ସଂଖ୍ୟା ବଢ଼ାଇବାର ମାଙ୍ଗ ମଧ୍ୟ ରଖିଛନ୍ତି। ସୋହେବ ନିଜ ଷ୍ଟେଟମେଣ୍ଟକୁ ଆଗକୁ ବଢ଼ାଇ ଏହା ମଧ୍ୟ କହିଛନ୍ତି ଯେ ଯେବେ ଟି20 ହେଉନଥିଲା ସେହି ସମୟରେ ଟିମ୍ସ 12ରୁ 15 ଟେଷ୍ଟ ମ୍ୟାଚ୍ ଖେଳୁଥିଲେ, କିନ୍ତୁ ଟି20 ଆସିବା ପରେ ଏମାନଙ୍କ ସଂଖ୍ୟା କମ୍ ହୋଇଯାଇଛି ଏବଂ ବୋଲର୍ସ ମଧ୍ୟ ବର୍ତ୍ତମାନ ଫିଟ୍ ରହୁଛନ୍ତି। ତେବେ ସୋହେବ ଅଖତରଙ୍କ ଏହି ନୂଆ ନିୟମକୁ ନେଇ ଆଇସିସି କ୍ରିକେଟର ଯେଉଁ ନିୟମ ରହିଛି ତାହାକୁ ନେଇ ସୋହେବ ଅଖତରଙ୍କ ଏହି ରାୟକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ କ୍ରିକେଟ ଦୁନିଆ ସହ ଯୋଡ଼ା ଏଭଳି ହିଁ ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ଼ା ଓଡ଼ିଶା।